ଯାଜପୁର ରେ ବଡ ଧରଣର ଡକାୟତି। ଦିନ ଦି ପ୍ରହରେ କଳାକନା ବୁଲେଇଲେ ଦୁର୍ବୃତ୍ତ। ସୁନା ଶୋରୁମ ରୁ ଲୁଟି ନେଲେ 15 କୋଟିର ସୁନା ଓ ହୀରା। ସୁନା ଦୋକାନ ରେ କଳାକନା ବୁଲେଇଲେ ଦୁର୍ବୃତ୍ତ। ଦୋକାନ କର୍ମଚାରୀ ଙ୍କୁ ମାଡ ମାରି ଲୁଟି ନେଲେ ସୁନା ରୂପା। ଯାଜପୁର ଥାନା ବ୍ୟାସନଗରର ଏକ ସୁନା ଦୋକାନରେ ଡକାୟତି। 7 ଜଣିଆ ଡକାୟତି ଦଳ ଗ୍ରାହକ ରୂପେ ଦୋକାନ ଭିତରକୁ ପ୍ରବେଶ କରି କର୍ମଚାରୀଙ୍କୁ ମାଡ ମାରି ସୁନା ରୂପା ଲୁଟି ନେଇଛନ୍ତି। ପ୍ରଥମେ ଆସିଲେ ସେ କଷ୍ଟମର ହିସାବରେ ଆସିକି ସେଠି 2 ଜଣ ଦେଖୁଥିଲେ ଚେନ୍। ତାପରେ ସଡନ୍ କହିଲା ନା ପିଲାମାନେ ଚିଲେଇଲେ, ମୁଁ କ'ଣ ହେଲା, ମୁଁ ଜଷ୍ଟ ପ୍ୟାଣ୍ଟରୁ ଖାଇସେ ମାନେ ହାତ ଧୋଇକି ଆସୁଛି, ଅନିଲା ବେଳକୁ ସିକ୍ୟୁରିଟି ବାଡ଼ଉଛନ୍ତି। ମୁଁ କହିଲି ସିକ୍ୟୁରିଟି କ'ଣ କି ବାଡ଼େଇଲା କ'ଣ ପାଇଁ, ମୁଁ ଜଷ୍ଟ ଗଲା ସେମାନେ ଜଣେ ଦୌଡ଼ିକି ଆସିଲା, ମୋତେ କଲର୍ ଘୋଷାଡ଼ି ଆଣି ବାଡ଼େଇଲା, ବାଡ଼େଇକି ମୋତେ ବସେଇଦେଲା। କହିଲେ ଯେ କେହି ଯଦି ପାଟି ପିଟେଇବ କି କିଛି ଯଦି ସାଇରନ୍କୁ ଇଏ କରିବ ତାହେଲେ ଆମେ ଗୁଳି କରିଦେବୁ। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ 1:30 ସମୟରେ 2 ଜଣ ବ୍ୟକ୍ତି ଗ୍ରାହକ ସାଜି ଶୋରୁମ୍ ଭିତରକୁ ପ୍ରବେଶ କରିଥିଲେ। ଏହାରି ଭିତରେ ସେମାନେ ସୁନା ଦେଖିବାକୁ କହିଥିବା ବେଳେ ଜଣେ ଶୌଚାଳୟକୁ ଯାଇ ବାହାରେ ଥିବା ସହଯୋଗୀଙ୍କୁ ଫୋନ୍ କରିଥିଲା। ପରେ ଅନ୍ୟ 3 ଜଣ ପ୍ରବେଶ କରିଥିବା ମୋଟ 7 ଜଣ ଶୋରୁମ୍ ଭିତରକୁ ଯାଇଥିଲେ। ଆମେ ଆସିଲା ପରେ ସେ ଜଣେ ବ୍ଲାକ୍ ପୋଷାକ ଧରି ସେଠି ଗେଟ୍ରେ ଥିଲା, ଗେଟ୍ରେ ମାସ୍କ ବି ଦେଇଛି। ସେ ଆମକୁ କ'ଣ କଲା, ଯେ ମେଟାଲ ଡିଟେକ୍ଟର ଆଗେ ଦେଖିଦେଇକି ଆମକୁ ପେଲଦେଲା ଭିତରକୁ ଭିତରକୁ ପେଲଦେଲା ପରେ ଯେଉଁ ଭିତରେ ଯେଉଁମାନେ ସବୁ ଥିଲେ ସେ ପୁରା ଆମକୁ ଧରିନେଲେ, ଧରିନେଇ କହିଲେ ବସନ୍ତୁ। ତା ପୂର୍ବରୁ ଆମେ ଦେଖିଲେ ସମସ୍ତେ ବସିଛନ୍ତି, ଏଠି ହାତ ଟେକି ସବୁ ବସିଛନ୍ତି। ତାପରେ ଆମେ ବସିଲା ପରେ ଆମେ ଜାଣିପାରିଲୁ ଏଟା ଗୋଟେ ଏମିତି ହେଉଛି ଆଉ। ଦୋକାନରୁ ପାଖାପାଖି 15 କୋଟି ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ମାଡ଼ରେ ଆହତ 2 କର୍ମଚାରୀ ଯାଜପୁର ରୋଡ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ସମୟରେ ଶୋରୁମ୍ରେ ସୁନା କିଣିବାକୁ ଆସିଥିବା 2 ଜଣ ଗ୍ରାହକଙ୍କୁ ମଧ୍ୟ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ମଧ୍ୟ ବନ୍ଧୁକ ମୁନରେ ଭୟଭୀତ କରିଥିଲେ। ଆମେ ଯେମିତି ଆସିଲୁ ଆମକୁ ଏମିତି ଧକ୍କା ମାରା ହେଲା, ଭିତରକୁ ବିଦା କରିଦେଲେ। ବିଦା କରିଦେଇକି 2ଟା ଚେୟାର 2 ଜଣଙ୍କୁ ଆମକୁ ବସେଇଦେଲେ। ବସେଇଦେଇକି ସେଠୁ ମୋବାଇଲ 2ଟା ଆମଠୁ ନେଇଗଲେ। ଆମର କିଛି କରୁନାହାନ୍ତି, କିନ୍ତୁ ସେମାନେ ତାଙ୍କର ସବୁ ଏଭଳିଆ ଖାନତାଲାସ କରି ନେଇକି ଚାଲିଗଲେ, ବନ୍ଦ ବନ୍ଦ କରିକି। ନା ଜଣଙ୍କୁ କାହାକୁ ମାରିଲେ ମୁଁ ଚିହ୍ନିନି, ସେ ଗୋଟେ କ'ଣ କହିଦେଲେ ତାଙ୍କୁ ଏମିତି ଥାପ୍ପଡ଼ ମାରିଲା ହେଲେ ଆଣିକି ଏମିତି କରିଦେଲେ, ଜଣଙ୍କୁ ମାରିଛନ୍ତି। ଆଉ ଏମାନେ ତ କାନ୍ଦିକି ପୁରା ଏକଦମ ଇଏ ହେଇକି ପୁରା କାକୁସ୍ତ ହେଇକି ବସିଥିଲେ ଏମିତି ହେଇକି। ତେବେ ଖବର ପାଇ ଯାଜପୁର ରୋଡ୍ ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ସହରର ଭିତରେ ଲାଗିଥିବା ସମସ୍ତ CCTV ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କିଛି ମହିଳା କର୍ମଚାରୀ ଆହତ ହୋଇଥିବା ବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।